କାଇଁ ମ ସେଦିନ ଦେବା 100 ଦେ। ହଏ ରେ ପାଶରେ ଯାଇଛି ରେ ଏବେ ତ ଧରି ନାଇଁ ଡାବୁ ଆବକା 50 ଗୁଟେ ଅଛି ନେଇଥା ଆଉ 50 ଦେବି ପରେ। তোর 100 টাকা বাকি পয়সা আছে কেবে দেবু মা? 50 ଅଛି ବଇନା ହେଠି ଇଟା ରଖ ତ ଆରି 50 ପରେ ଦେବି। ହଉ ହଉ କାଇଁ ଭାଇନା ସିଧେ ମୁଇଁ 200 ଦେଲି ଯାଉ 100 ଫେରେଇ ନା ମତେ। ହଉ 50 ଗୋଟେ ନେଇ ଥ 50 ଗୋଟେ ପରେ ଦେବି। रे तोर 50 गुट बाकी दिल कि नहीं नहीं जा हैं हाँ। छिड़ला अरे मागबू नहीं मके ନାଇଁ ତମର 50 ବାକି ଥିଲା ପରା ହୋ ନେଇ ଯାଅ ଛିଡ଼ଲା। ହଁ ହଉ କ୍ଲିୟର ହେଇଗଲା। मोर 50 तिला पर होइना दे दियो छिड़ जीवो। ନିଅ 50 ନିଅ ତମର କ୍ଲିୟର ହେଇଗଲା ସୁଝିଗଲା। सब रो क्लियर तो रे चल ले ଡାବୁ ତ ଆସେ ନାହିଁ କ୍ଲିୟର କେମିତି ହେଲା? मते बाकी मागाको आछथि।